ମସ୍ତାନୀ ଦୀପିକା ନିଜ କଥାରେ ଏକଦମ ଦୃଢ଼। ତାଙ୍କ ଯୁକ୍ତି ଅନୁସାରେ ପ୍ରାପ୍ୟ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ପୁରୁଷ କଳାକାରଙ୍କୁ ଅଧିକ ପାଉଣା ଦିଆଯାଉଥିବାରୁ ନିକଟରେ ଏକ ଚଳଚ୍ଚିତ୍ରରୁ ସେ ଓହରି ଆସିଛନ୍ତି। ମିଳିଥିବା ଖବର ଅନୁସାରେ ଦୀପିକାଙ୍କ ଘନିଷ୍ଠ ବନ୍ଧୁ ଐତିହାସିକ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭୈଶାଲୀଙ୍କ ଆଗାମୀ ଚଳଚ୍ଚିତ୍ର ବାଇଜୁ ବାବ୍ରାରେ ତାଙ୍କୁ ସୁଯୋଗ ମିଳିଥିଲା। ଏଥିରେ ତାଙ୍କ ସହ କଳାକାର ଭାବେ ସ୍ୱାମୀ ରଣବୀର ସିଂଙ୍କ ସହ ସେ କାମ କରିଥାନ୍ତେ। ଦୁହେଁ କ୍ରମାଗତ ଭାବେ ଚତୁର୍ଥ ଥର ଏକତ୍ର କାମ କରିବା ପାଇଁ ସୁଯୋଗ ପାଇଥିଲେ। ଏହା ପୂର୍ବରୁ ରାମଲୀଳା, ବାଜିରାଓ ମସ୍ତାନୀ, ପଦ୍ମାବତରେ କାମ କରିଅଛନ୍ତି। ଚତୁର୍ଥ ଥର ପୁଣି ସୁଯୋଗ ମିଳିଲା। ହେଲେ ଗୋଟିଏ ଅସୁବିଧା କାରଣରୁ ଦୀପା ଓହରି ଆସିଲେ। କାରଣଟି ହେଲା ରଣବୀରଙ୍କ ଅଧିକ ପାଉଣା ମିଳିଲା। ଏ ବାବଦରେ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରି ମଧ୍ୟ ଦୀପାଙ୍କ କଥାକୁ ପ୍ରାଧାନ୍ୟ ମିଳିଲା ନାହିଁ। କଥାକୁ ଅଧିକ ନ ବଢ଼ାଇ ସେ ଏହି ଚଳଚ୍ଚିତ୍ରରୁ ଓହରି ଆସୁଥିବାର ଜଣାପଡ଼ିଛି। ଏବେ ଦେଖାଯାଉ ସ୍ତ୍ରୀଙ୍କ ରୁଷିବା ପରେ ସ୍ୱାମୀ ରଣବୀର ଏଥିରେ କାମ କରୁଛନ୍ତି କି ନାହିଁ। ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।